ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ପୂର୍ବବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆସିଥିବା 7 ଜୁନ୍ର ସମସ୍ତ ସିଫ୍ଟର ଟିଚିଂ ଆପ୍ଟିଚ୍ୟୁଡ଼୍ର କୋଶ୍ଚିନ୍ ଗୁଡ଼ିକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ। ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଅପସନ୍ ଅଛି ଘୋଷିବା, ସ୍ମରଣ ରଖିବା, ଜ୍ଞାନ ଗଠନ କରିବା, ଜ୍ଞାନ ଉତ୍ପନ୍ନ କରିବା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜ୍ଞାନ ଗଠନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର ନିମ୍ନୋକ୍ତ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁଟି ପିଲାମାନଙ୍କ ଆଗରେ ଏଗୁଡ଼ିକୁ ପାଳନ କରିବା ଏବଂ ଗ୍ରହଣ କରିବା ନିମନ୍ତେ ସହଯୋଗ, ସାଥୀ ଭାବନା, ସାମାଜିକ ସେବା, ସମବେଦନା, ତ୍ୟାଗ, ସହିଷ୍ଣୁତା, ବନ୍ଧୁତା ଇତ୍ୟାଦିର ଆଦର୍ଶ ଉଦାହରଣ ସ୍ଥାପନ କରିବା ଉଚିତ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମୂହ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଭାଷା ଶିକ୍ଷାର ମୌଳିକ କୌଶଳ ନୁହେଁ? ଅପସନ୍ ଏ ଲେଖିବା, ଅପସନ୍ ବି ଶୁଣିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ବୁଝିବା। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବୁଝିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ନ୍ତୁ ଏବଂ ଠିକ୍ ବିକଳ୍ପ ଚୟନ କରନ୍ତୁ। ତେବେ ଦୁଇଟି ଅପସନ୍ ଦେଇଛି, ଦୁଇଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ବା ଦୁଇଟି ଯାକ ଠିକ୍ କିମ୍ବା ଦୁଇଟି ଯାକ ଭୁଲ, ତେବେ ଏହାକୁ ଚୟନ କରିବାକୁ କୁହାଯାଇଛି। ପ୍ରଥମ ଅପସନ୍ରେ ଦେଇଛି, ଔପଚାରିକ ପ୍ରକାରର ଶିକ୍ଷା ବିଜ୍ଞାନ ସମ୍ମତ ଏବଂ ନିରନ୍ତର ଭାବରେ ଏକକାଳୀନ ବହୁ ସଂଖ୍ୟକ ଶିଶୁଙ୍କୁ ପ୍ରଦାନ କରାଯାଇପାରିବ। ତେବେ ନିଶ୍ଚିତ ଭାବେ ଏହା ଏକ ଠିକ୍। ସେକେଣ୍ଡ ଅପସନ୍ ଦେଇଛି, ଏମ୍ ଲର୍ଣ୍ଣିଂ ଭାବରେ ଜଣାଶୁଣା ଦୂର ଶିକ୍ଷାର ଏକ ନୂତନ ଅବଧାରଣା ଔପଚାରିକ ଶିକ୍ଷାର ଏକ ପଦ। ତେବେ ଏହା ମଧ୍ୟ ଏକ ଠିକ୍ ଅପସନ୍। ତେବେ ଏହାର ଆନ୍ସର୍ ହେଇଯିବ option number C, option I ଏବଂ ଅପସନ୍ ଡବଲ୍ I ଉଭୟ ଠିକ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଆଚରଣ ପରିବର୍ତ୍ତନ ଦୃଷ୍ଟିରୁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ସମସ୍ତ ଭୁଲ ଆଚରଣକୁ ଅଣଦେଖା କରିବେ, ଅପସନ୍ ବି ଭୁଲ ଆଚରଣ ପାଇଁ ଉତ୍ସାହିତ କରିବେ, ଅପସନ୍ ସି ସମସ୍ତ ଭୁଲ ଆଚରଣକୁ ତଦାରଖ କରିବେ, ଅପସନ୍ ଡି ଆଦୌ ଚିନ୍ତିତ ହେବେ ନାହିଁ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମସ୍ତ ଭୁଲ ଆଚରଣକୁ ତଦାରଖ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ବିଦ୍ୟାଳୟରେ ବ୍ୟବହାର ଦୀର୍ଘମିଆଦୀ ଏବଂ ଅସମ୍ବେଦନଶୀଳ ଶାରୀରିକ ଦଣ୍ଡର କାରଣ ଯୋଗୁଁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନକାରାତ୍ମକ ଲକ୍ଷଣର ବିକାଶ ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉଚ୍ଚତର ଶିକ୍ଷାଗତ ପ୍ରଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗ୍ରାମୀଣ ଓ ସରକାରୀ ବିଦ୍ୟାଳୟ ଗୁଡ଼ିକରେ କାହିଁକି ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଅନୁସରଣ କରାଯାଏ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ଆଧୁନିକ ଶିକ୍ଷାଦାନ ପଦ୍ଧତି ଠାରୁ ଶସ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1952-53ରେ ମାଧ୍ୟମିକ ଶିକ୍ଷା କମିଶନ ଦ୍ୱାରା ପ୍ରସ୍ତୁତ ଭାରତରେ ଶିକ୍ଷାର ଲକ୍ଷ୍ୟ କ୍ଷେତ୍ରରେ ନିମ୍ନକ୍ରମ ମଧ୍ୟରୁ କେଉଁ ବିକଳ୍ପ ଗୁଡ଼ିକ ଭୁଲ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୟସ୍କ ମହିଳା ସାକ୍ଷରତା ହାର ବୃଦ୍ଧି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ତେବେ ଅପସନ୍ ସବୁ ରହିଛି, ଏଡୱାର୍ଡ ଥର୍ଣ୍ଡାଇକ୍, ବି ରହିଛି ଅବ୍ରାହମ ମସ୍ଲୋ, ସି ରହିଛି ହୋବର୍ଟ ଗାର୍ଡନର, ଡି ରହିଛି କାର୍ଲ କାର୍ଲ ରୋଜର୍ସ। ତେବେ ଏହାର ଆନ୍ସର୍ ହେଇଯିବ option number D, Carl Rogers. Shift 7 ଜୁନ୍ର shift ୱାନ୍ର last question ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼୍ର। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଉପକରଣ କୌଶଳ ଯାହାକୁ ଫୋର୍ସ ଫିଲ୍ଡ ଆନାଲିସିସ୍ କୁହାଯାଏ, ସେ ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ସଠିକ୍ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏହା ଏକ ପରିବର୍ତ୍ତନ ପରିଚାଳନା କୌଶଳ ଯାହାକୁ ଲୋକମାନଙ୍କୁ ପରିବର୍ତ୍ତନ ଆଡ଼କୁ ପ୍ରେରିତ କରିବା ଏବଂ ପ୍ରତିରୋଧକୁ ବୁଝିବା ପାଇଁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, ଯାହାକି 7 ଜୁନ୍ରେ ଆସିଥିଲା ଟିଚିଂ ଆପ୍ଟିଚ୍ୟୁଡ଼୍ର। ପ୍ରଥମ କୋଶ୍ଚିନ୍ ରହିଛି, ବିଦ୍ୟାଳୟ ସଂସ୍କୃତିକୁ ଏକ ହିମଖଣ୍ଡ ଭାବରେ ବିଚାର କରି ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ହିମଖଣ୍ଡର ବୁଡ଼ି ରହିବା ଅଂଶରେ ରଖାଯାଇପାରିବ ନାହିଁ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୀତି ଏବଂ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ସେ ଅନ୍ୟ ବିଷୟମାନଙ୍କରେ ଭଲ କରୁଛି। ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକଙ୍କୁ ଶୀଘ୍ର ଜାଣିପାରିଲେ? ଅପସନ୍ ନମ୍ବର ଏ ଅଛି ଡାଇସେକ୍ସିଆ, ଅପସନ୍ ନମ୍ବର ବି ଅଛି ଡିସ୍କାଲକୁଲିଆ, ସି ରହିଛି ଡିସ୍ପେସିଆ, ଡି ରହିଛି ଡିସ୍ଗ୍ରାଫିଆ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡିସ୍କାଲକୁଲିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ନର୍ସ ସେବା କରିବା ପାଇଁ ଖୁବ୍ ଉତ୍ପ୍ରେରଣା ଲାଭ କରିଛନ୍ତି ଏବଂ ସେ ନିଜ ପେସା ବିଷୟରେ ସବୁକିଛି ଶିଖିବା ପାଇଁ ବ୍ୟଗ୍ର ଅଟନ୍ତି। ତାଙ୍କର ମାନସିକ ଅବସ୍ଥାକୁ ନିମ୍ନଲିଖିତ କେଉଁ ନିୟମଟି ବ୍ୟାଖ୍ୟା କରେ? ଅପସନ୍ ନମ୍ବର ଏ ଅଛି ଉପଯୋଗ ଓ ଦୁରୁପଯୋଗ କରିବାର ନିୟମ, ଅପସନ୍ ବି ଅଛି ପ୍ରୟୋଗର ନିୟମ, ଅପସନ୍ ସି ଅଛି ଉତ୍ସୁକତାର ନିୟମ, ଅପସନ୍ ଡି ଅଛି ପ୍ରଭାବର ନିୟମ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ସୁକତାର ନିୟମ। ବର୍ତ୍ତମାନ ଦିଆଯାଇଛି, ଭାରତରେ ଯେକୌଣସି ସ୍କୁଲ ସୂଚନା ପାଇଁ ଏବଂ ୟୁଡାଇଜ୍ କୋଡ଼୍ ବ୍ୟବହୃତ ହୋଇଥାଏ। ତେବେ ୟୁଡାଇଜ୍ କହିଲେ କ'ଣ ବୁଝାଏ? ୟୁଡାଇଜ୍ କୋଡ଼୍ର ଫୁଲ୍ ଫର୍ମ ଏଠାରେ ପଚାରିଛି। ତେବେ ଏହାର ଆନ୍ସର୍ ହେଇଯିବ option number C, unified district information system for education. UDISE କୋଡ଼୍ର ଏହା ଫୁଲ୍ ଫର୍ମ ଅଟେ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଶିକ୍ଷା ସମ୍ପର୍କରେ ଭାରତର ପୁରାତନ ଗ୍ରନ୍ଥ ଗୁଡ଼ିକ ଅନୁଯାୟୀ ନିମ୍ନୋକ୍ତ ମନୁଷ୍ୟ ଜୀବନର ଚାରୋଟି ମୌଳିକ ଲକ୍ଷ୍ୟ ମଧ୍ୟରୁ କାହାର ଅର୍ଥ ମୁକ୍ତି ଅଟେ? ତେବେ ଅପସନ୍ ନମ୍ବର ଏ ଅଛି ଅର୍ଥ, ବି ଅଛି ମୋକ୍ଷ, ସି ଅଛି ଧର୍ମ, ଡି ଅଛି କାମ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୋକ୍ଷ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଇଗର ଡେଲ୍ଙ୍କ କୋନ୍ ଅଫ୍ ଏକ୍ସପିରିଏନ୍ସ, ଯାହାକି ଅଧ୍ୟୟନ ପ୍ରକ୍ରିୟାମାନଙ୍କ ସହ ଜଡ଼ିତ ଅନେକ ସିଦ୍ଧାନ୍ତକୁ ଏକାଠି କରେ, ସେ ସନ୍ଦର୍ଭରେ ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି ଭୁଲ ଅଟେ? ଅପସନ୍ ନମ୍ବର ଏ ଅଛି ଲୋକମାନେ ସାଧାରଣତଃ 20% ମନେ ରଖନ୍ତି ଯାହା ସେମାନେ ଦେଖନ୍ତି। ଅପସନ୍ ନମ୍ବର ବି ଅଛି ଲୋକମାନେ ସାଧାରଣତଃ 50% ମନେ ରଖନ୍ତି ଯାହା ସେମାନେ ଦେଖନ୍ତି ଏବଂ ଶୁଣନ୍ତି। ଦେନ୍ ଅପସନ୍ ନମ୍ବର ସି ଦେଇଛି ଲୋକମାନେ ସାଧାରଣତଃ 10% ମନେ ରଖନ୍ତି ସେ ଯାହା ସେମାନେ ପଢ଼ନ୍ତି, ଏବଂ ଅପସନ୍ ନମ୍ବର ଡି ଅଛି ଲୋକମାନେ ସାଧାରଣତଃ 90% ମନେ ରଖନ୍ତି ଯାହା ସେମାନେ ଏକ କାର୍ଯ୍ୟ ସମ୍ପାଦନ ବେଳେ କରନ୍ତି। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲୋକମାନେ ସାଧାରଣତଃ 20% ମନେ ରଖନ୍ତି ଯାହା ସେମାନେ ଦେଖନ୍ତି। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ସାଧାରଣତଃ ଏକ ସାର୍ବଜନୀନ ପାଠାଗାରକୁ ଶିକ୍ଷାର ନିମ୍ନୋକ୍ତ ସ୍ୱରୂପ ମଧ୍ୟରୁ କାହା ଅଧୀନରେ ଶ୍ରେଣୀଭୁକ୍ତ କରାଯାଇପାରିବ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଣଔପଚାରିକ ଶିକ୍ଷା। କ୍ୱେଶ୍ଚିନ୍ ନମ୍ବର ଡି ରହିଛି, କ୍ୱେଶ୍ଚିନ୍ ନମ୍ବର 28 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଗୁଡ଼ିକ କୋଠାରୀ କମିଶନ ଦ୍ୱାରା ଅନୁମୋଦନ କରାଯାଇଥିବା ଶିକ୍ଷାର ଲକ୍ଷ୍ୟ ଆଧାରରେ ଭୁଲ? ତେବେ ଅପସନ୍ ନମ୍ବର ଏ ଅଛି ଉତ୍ପାଦକତା ବୃଦ୍ଧି, ବି ଅଛି ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ, ସି ରହିଛି ସାମାଜିକ ଏବଂ ଜାତୀୟ ସଂହତିକୁ ପ୍ରୋତ୍ସାହିତ କରିବା, ଡି ରହିଛି ସାମାଜିକ, ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ସ୍କୁଲରେ ଶାରୀରିକ ଶିକ୍ଷାର ଆରମ୍ଭ। ତେବେ ଏଠାରେ କ୍ୱେଶ୍ଚିନ୍ ପଚାରିଛି, ୟୁଇଇର ଫୁଲ୍ ଫର୍ମ ପଚାରିଛି। ୟୁଇଇର ଫୁଲ୍ ଫର୍ମ ଏଠାରେ ପଚାରିଛି। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ ଆମେ ଓଡ଼ିଆରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ବୋଲି କହିଥାଉ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ସିଫ୍ଟ ଟୁର, ଯାହାକି 7 ଜୁନ୍ରେ ଆସିଥିଲା। ତେବେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଇତିହାସର ପ୍ରଭାବଶାଳୀ ଶିକ୍ଷା ପାଇଁ ରୁଡ଼ୟାର୍ଡ଼ କିପଲିଂ ନିମ୍ନ ମଧ୍ୟରୁ କେଉଁ ପଦ୍ଧତି ବିଷୟରେ ପରାମର୍ଶ ଦେଇଥିଲେ? ଅପସନ୍ ନମ୍ବର ଏ, ପ୍ରଦର୍ଶନାତ୍ମକ ଶିକ୍ଷା ପଦ୍ଧତି। ଅପସନ୍ ବି, ନୋଟ୍ ଲେଖିବା ପଦ୍ଧତି। ଅପସନ୍ ସି, ଗଳ୍ପ ମାଧ୍ୟମରେ କହିବା ପଦ୍ଧତି। ଅପସନ୍ ଡି, ଲେକ୍ଚର ପଦ୍ଧତି। ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗଳ୍ପ ମାଧ୍ୟମରେ କହିବା ପଦ୍ଧତି। କ୍ୱେଶ୍ଚିନ୍ ରହିଛି, ନିମ୍ନ ଶବ୍ଦାବଳୀ ମଧ୍ୟରୁ କେଉଁ ଆଦର୍ଶଟି ବ୍ୟାଖ୍ୟା କରୁଛି ଯେ ଗୋଟିଏ ମଣିଷ ବା ଗୋଟିଏ ଗୋଷ୍ଠୀଟି ଠିକ୍ କି ଭୁଲ, ଭଲ ବା ଖରାପ, ଆକର୍ଷଣୀୟ ବା ଅପ୍ରୀତିକର ଅଟେ? ତେବେ ଅପସନ୍ ନମ୍ବର ଏ ଅଛି ମୂଲ୍ୟବୋଧ, ଅପସନ୍ ନମ୍ବର ବି ଅଛି ମାନ, ଅପସନ୍ ସି ଅଛି ସଂସ୍କାର, ଅପସନ୍ ଡି ଅଛି ଆଚରଣ। ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମୂଲ୍ୟବୋଧ। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦାୟିତ୍ୱ, ସମ୍ମାନ, ଯତ୍ନ, ବିଶ୍ୱସନୀୟତା, ନାଗରିକତା ଆଦି ସମସ୍ତ ବିଶେଷତା ପିଲାମାନଙ୍କ ପାଇଁ ଏକ ସକାରାତ୍ମକ ଅଧ୍ୟୟନର ପରିବେଶ ନିର୍ମାଣରେ ସାହାଯ୍ୟ କରିବା ପାଇଁ ବ୍ୟବହାର କରାଯାଏ। ଏହିଗୁଡ଼ିକ କେଉଁ ରୂପରେ ବର୍ଗୀକୃତ କରାଯାଇପାରେ? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଚରିତ୍ରଗତ ବିଶେଷତା। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାର ନିମ୍ନୋକ୍ତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଟି ଉପଯୁକ୍ତ ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟାଭ୍ୟାସ, ବ୍ୟାୟାମ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଶିଶୁକୁ ତା'ର ଶାରୀରିକ ବିକାଶ ଏବଂ ଗତିବିଧି ପୂରଣ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ନମ୍ବର ଏ ଅଛି ସମ୍ବାଦପତ୍ର, ଅପସନ୍ ନମ୍ବର ବି ଅଛି ରେଡ଼ିଓ, ଅପସନ୍ ନମ୍ବର ସି ଅଛି ଗୃହ ଏବଂ ଅପସନ୍ ନମ୍ବର ଡି ଅଛି ପାଠାଗାର। ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗୃହ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆର୍ଟିଆଇର ଫୁଲ୍ ଫର୍ମ ପଚାରିଛି। ତେବେ ଆନ୍ସର ହେଇଯିବ right to information, option number D। Question ଆସିବ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ କେବେ ହୋଇଥିଲା? ତେବେ ଆନ୍ସର ହେଇଯିବ 2005। ଏହାକୁ ମଧ୍ୟ ମନେ ରଖିଥିବେ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ମଧ୍ୟରୁ କେଉଁ ଦକ୍ଷତା ଜୀବନ ଦକ୍ଷତା ଗୁଡ଼ିକ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ନମ୍ବର ଏ, ଭାବିବାର ଦକ୍ଷତା। ଅପସନ୍ ନମ୍ବର ବି, ମନେ ରଖିବା ଦକ୍ଷତା। ଅପସନ୍ ସି, ଭାବାବେଗ ଦକ୍ଷତା ଏବଂ ଅପସନ୍ ଡି, ସାମାଜିକ ଦକ୍ଷତା। ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମନେ ରଖିବାର ଦକ୍ଷତା। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1984 ମସିହାରେ ଆରମ୍ଭ ହୋଇଥିବା କମ୍ପ୍ୟୁଟର ସାକ୍ଷରତା ଏବଂ ଶିକ୍ଷା କାର୍ଯ୍ୟକ୍ରମର ମିଳିତ ଅଭିଯାନରେ ଅଂଶ ଥିବା ଅନୁଷ୍ଠାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଭୁଲ? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଛାତ୍ରଛାତ୍ରୀମାନେ ଶ୍ରେଣୀରେ ନିଜର ଗୋଷ୍ଠୀ ତିଆରି କରିବାର ଉପାୟକୁ କ'ଣ କୁହାଯାଏ? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗୋଷ୍ଠୀ ଗତିଶୀଳତା। 28 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣେ ବିଦ୍ୟାର୍ଥୀ ଯିଏ ଅପରିଚିତ ବ୍ୟକ୍ତିଙ୍କ ସହିତ ସହଜରେ ମିଶି କଥା ହୋଇପାରେ ଏବଂ ଖୁବ୍ ଆତ୍ମବିଶ୍ୱାସୀ, ତାଙ୍କୁ କ'ଣ କୁହାଯାଏ? ତେବେ ଅପସନ୍ ଦେଇଛି ଉଭୟମୁଖୀ, ବି ଦେଇଛି ବହିର୍ମୁଖୀ, ସି ଦେଇଛି ଅସାଧାରଣ, ଡି ଦେଇଛି ଅନ୍ତର୍ମୁଖୀ। ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବହିର୍ମୁଖୀ। 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଶୈକ୍ଷିକ ଗବେଷଣା ଏବଂ ତାଲିମ ପରିଷଦ ଏକ ସ୍ୱୟଂଶାସିତ ଅନୁଷ୍ଠାନ ଭାବରେ କେଉଁ ବର୍ଷ ସ୍ଥାପିତ କରାଯାଇଥିଲା? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1961। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, National Curriculum Framework came out in? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 2005। ଜାତୀୟ ପାଠ୍ୟକ୍ରମ କେବେ ହେଇଥିଲା? 2005ରେ। ଫ୍ରେମୱାର୍କ କେବେ ହେଇଥିଲା? 2005ରେ। ଏହାର ଆନ୍ସର ହେଇଯିବ। ବର୍ତ୍ତମାନ 7th ଜୁନ୍ର ଲାଷ୍ଟ ସିଫ୍ଟ ବା ଫୋର୍ଥ ସିଫ୍ଟ ଆମେ କ୍ୱେଶ୍ଚିନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପ ଅନୌପଚାରିକ ଶିକ୍ଷା ପ୍ରଣାଳୀରେ ଜ୍ଞାନ ହାସଲ କରିବା ନିମନ୍ତେ ଏକ ସାଧନ ଭାବରେ କାର୍ଯ୍ୟ କରେ? ତେବେ ଏହାର ଆନ୍ସର ହୋଇଯିବ ଅପସନ୍ ନମ୍ବର ସି, ସାମାଜିକ ଗଣମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ, ଯାହାକୁ ଆମେ ଫାଇଭ୍ ଇୟର୍ ପ୍ଲାନ୍ କହିଥାଉ, ଅଷ୍ଟମ ଫାଇଭ୍ ଇୟର୍ ପ୍ଲାନ୍ରେ ବା ଅଷ୍ଟବାର୍ଷିକ ଯୋଜନାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯାହା ଭାରତରେ କମ୍ପ୍ୟୁଟର ସାକ୍ଷରତା ନିମନ୍ତେ ଉଦ୍ଦିଷ୍ଟ ଥିଲା? ତେବେ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ସ୍କୁଲରେ କମ୍ପ୍ୟୁଟର ସାକ୍ଷରତା ଏବଂ ଶିକ୍ଷା, ଯାହାକୁ CLSS ବା କ୍ଲାସ୍ ବୋଲି କୁହାଯାଇଥାଏ। ଦେନ୍ ରହିଲା କ୍ୱେଶ୍ଚିନ୍ ରହିଲା, 23 ନମ୍ବର କ୍ୱେଶ୍ଚିନ୍ ରହିଲା, ୟୁନେସ୍କୋର ଶିକ୍ଷା କମିଶନ ଏହାର ରିପୋର୍ଟ ଲର୍ଣ୍ଣିଂ ଦ ଟ୍ରେଜର ୱିଦିନ୍ 1996ରେ ଶିକ୍ଷାର ଚାରୋଟି ସ୍ତମ୍ଭ ଚିହ୍ନଟ କରିଛନ୍ତି। ଭୁଲ ବିକଳ୍ପ ଚିହ୍ନଟ କରନ୍ତୁ। ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଦେଖିବା ପାଇଁ ଶିଖିବା। ତେବେ ଅନ୍ୟ ତିନୋଟି ଏହାର ଚାରୋଟି ସ୍ତମ୍ଭ ମଧ୍ୟରେ ଯାଇଥାଏ। 24 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିକ୍ଷାଗତ ସଫଳତା ଏବଂ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ଉତ୍କର୍ଷତା ହାସଲ କରିଥିବା ଜଣେ ବିଦ୍ୟାର୍ଥୀକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ, ଦୁର୍ବଳ ବିଦ୍ୟାର୍ଥୀ। ଅପସନ୍ ନମ୍ବର ବି, ଆଶାଠାରୁ କମ୍ ସଫଳ। ଅପସନ୍ ନମ୍ବର ସି, ଆଶାଠାରୁ ବେଶୀ ସଫଳ। ଅପସନ୍ ନମ୍ବର ଡି, ମଧ୍ୟମ ବିଦ୍ୟାର୍ଥୀ। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଶାଠାରୁ ବେଶୀ ସଫଳ। 25 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଠି ୟୁନେସ୍କୋର ଶିକ୍ଷା କମିଶନ ଦ୍ୱାରା ଚିହ୍ନଟ ଶିକ୍ଷାର ଚାରୋଟି ସ୍ତମ୍ଭ ନୁହେଁ, ଯାହାକି ବିଶ୍ୱର ଯେକୌଣସି ଅଂଶରେ ଶିକ୍ଷାନୁଷ୍ଠାନର ଆଧାର ସୃଷ୍ଟି କରିପାରେ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଡ଼ିବା ପାଇଁ ଶିଖିବା। 26 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ପ୍ରତିଭାବାନ ବିଦ୍ୟାର୍ଥୀଙ୍କୁ ଶ୍ରେଣୀରେ ଅନ୍ୟମାନଙ୍କ ତୁଳନାରେ ଅଧିକ ସୂଚନା ପ୍ରଦାନରେ ସାହାଯ୍ୟ କରାଯାଇପାରିବ। ଏହି କୌଶଳକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ, ମେଧାବୃତ୍ତି। ଅପସନ୍ ବି, ସହାୟତା। ଅପସନ୍ ସି, ସମୃଦ୍ଧିକରଣ। ଅପସନ୍ ଡି, ପୁରସ୍କାର। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମୃଦ୍ଧିକରଣ। 27 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ଜଣେ ନୂଆ ଶିକ୍ଷକଙ୍କୁ ଶ୍ରେଣୀଗୃହରେ ଖୋଲା ବହି ବ୍ୟବସ୍ଥା ଥିବା ପରୀକ୍ଷା ଆୟୋଜନ କରିବା ନିମନ୍ତେ ମାର୍ଗଦର୍ଶନ କରିବାକୁ କୁହାଗଲା। ମୁଖ୍ୟ ବିନ୍ଦୁଗୁଡ଼ିକ ମଧ୍ୟରୁ ଅନୁପଯୁକ୍ତ ବିନ୍ଦୁକୁ ଚୟନ କରନ୍ତୁ, ଯାହା ଉପରେ ଉଲ୍ଲେଖ ଥିବା ବ୍ୟବସ୍ଥା ପାଇଁ ଅନାବଶ୍ୟକ ଅଟେ। ଅପସନ୍ ନମ୍ବର ଏ ରହିଛି ସାମଗ୍ରୀକୁ ବୁଝିବା। ଅପସନ୍ ନମ୍ବର ବି ରହିଛି ଶକ୍ତିଶାଳୀ ସ୍ମରଣ ଶକ୍ତି। ଅପସନ୍ ସି ରହିଛି ଅନୁବାଦ କରିବାର କ୍ଷମତା। ଅପସନ୍ ଡି ରହିଛି କ୍ରିଟିକାଲ ଥିଙ୍କିଂ। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶକ୍ତିଶାଳୀ ସ୍ମରଣ ଶକ୍ତି। 28 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ବିଦ୍ୟାର୍ଥୀ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କଲା ଏବଂ ଭୁଲ ଉତ୍ତର ଦେଲା। ଶିକ୍ଷକ କହିଲେ, ଭଲ ଚେଷ୍ଟା କରିଛ, ପ୍ରୟାସ କରିଥିବା ଧନ୍ୟବାଦ। ପିଲାଟି ଜାଣିପାରିଲା ଯେ ତା'ର ଉତ୍ତରଟି ଭୁଲ, କିନ୍ତୁ ତା ପାଇଁ ସେ ମନ ଦୁଃଖ କଲା ନାହିଁ। ଶିକ୍ଷକଙ୍କ ଏପରି ବ୍ୟବସ୍ଥା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳାଫଳ ଉପରେ ଗୁରୁତ୍ୱ ନ ଦେଇ ବିଦ୍ୟାର୍ଥୀକୁ ଉତ୍ସାହିତ କରିବା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। ନିମ୍ନଲିଖିତ କେଉଁ ସ୍ତରରେ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ଗୁଡ଼ିକ ସହଜରେ ଚିହ୍ନଟ ହୋଇଥାଏ? ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରାଥମିକ ସ୍ତରରେ ହିଁ ଶିକ୍ଷଣ ସମସ୍ୟା ଗୁଡ଼ିକ ସହଜରେ ଚିହ୍ନଟ ହୋଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ ସିଫ୍ଟ, ଯାହାକି 7th ଜୁନ୍ରେ ଆସିଥିଲା। ଶ୍ରେଣୀଗୃହରେ ନିର୍ଦ୍ଦେଶ ଦେବାର ଗୁରୁତ୍ୱ ସମ୍ବନ୍ଧରେ ନିମ୍ନ ମଧ୍ୟରୁ କେଉଁ ବିବରଣୀଟି ଭୁଲ ଅଟେ? ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍ତମ ଶ୍ରେଣୀଗୃହ ପରିଚାଳନା ଏବଂ ପ୍ରଭାବକାରୀ ନିର୍ଦ୍ଦେଶ ପରସ୍ପର ନିର୍ଭରଶୀଳ ନୁହେଁ। ଏ ବିବରଣୀଟି ଆମର ଭୁଲ ଅଟେ। ଅନ୍ୟ ତିନୋଟି ଯେଉଁ ରହିଲା, ଏ ବିବରଣୀ ତିନୋଟି ଠିକ୍ ଅଟେ। ଇତିମଧ୍ୟରେ ଆମର 7th ଜୁନ୍ରେ ଆସିଥିବା ଅଲ୍ ସିଫ୍ଟର ସେଟି କୋଶ୍ଚିନ୍ର ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ ଆଲୋଚନା କରି